ଫାଟ ଭିତରେ ପଶି ଦଳିଦେଲା ଦନ୍ତା, ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ ବୈଶିଙ୍ଗା ଥାନା ଅନ୍ତର୍ଗତ ଆମ୍ବଗଡ଼ିଆ ହାଟରେ ଏପରି ଘଟଣା ଦେଖିବାକୁ ମିଳିଛି। ସନ୍ଧ୍ୟା 5ଟାରେ ହାଟ ସରିବା ବେଳେ ପାଖରେ ଜଙ୍ଗଲ ଭିତରୁ ହଠାତ୍ ଗୋଟିଏ ହାତୀ ପଶି ଆସିଥିଲା। ସେହି ଗାଁର ବିଶ୍ୱନାଥ ସିଂ ନାମକ ଯୁବକ ହାତୀ ହାବୁଡ଼ାରେ ପଡ଼ିଯାଇଥିଲେ। ପରେ ହାତୀ ତାଙ୍କୁ ପାଦରେ ଦଳି ମାରିଦେଇଥିଲା। ଅନ୍ୟ ଲୋକ ଦୌଡ଼ି ପଳାଇବାରୁ ହାତୀ ଆକ୍ରମଣରୁ ବଞ୍ଚିଯାଇଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସକାଳ ଖବର।